ଆପଣ ପୂର୍ବରୁ ପୋଲିସ ଜେରା କରିଥିଲେ, ଆଜି କ୍ରାଇମବ୍ରାଞ୍ଚ ଜେରା କଲା, ପାଖାପାଖି 3 ଘଣ୍ଟାର ଅଧିକ ସମୟ ଜେରା କଲା, କ'ଣ କ'ଣ ପ୍ରଶ୍ନ କରୁଛନ୍ତି? ମମତା ପଣ୍ଡା ପୂର୍ବରୁ ଜାଣିଥିଲେ ନା ଏ ଘଟଣା ବେଳେ ଜାଣିଲେ ବୋଲି କିଛି ପ୍ରଶ୍ନ କରାଗଲା କି ତାର ଉତ୍ତର କିଛି ମିଳିଲା? ହଁ, କରାଗଲା ପ୍ରଶ୍ନ, ସେ ଉତ୍ତର ଦେଇଥିଲେ, ସେ ଜାଣିନଥିଲେ ଉତ୍ତର। ମମତା ପଣ୍ଡାଙ୍କୁ ପଚରା ପିଚରି କରାଗଲା, ଆଇଏସି ଘଟଣା କୌଣସି ଡିସ୍କସନ କରାଗଲା ଏବଂ ଦେଖନ୍ତୁ, ତାଙ୍କ ଆବଶ୍ୟକତା ପଡ଼ିଲେ ତାଙ୍କୁ ଇନ୍ଭେଷ୍ଟିଗେସନ୍ ଇନିସିଆଲ ଷ୍ଟେଜ୍, ତେଣୁ ତାଙ୍କର ଆବଶ୍ୟକତା ସେମାନେ ଦେବେ।